ନମସ୍କାର। ଜୟ ଜଗନ୍ନାଥ ସ୍ୱାମୀ ଜୟ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ତ ଜାଣିଛନ୍ତି ଏ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ବର୍ତ୍ତମାନ ଆମେ ଗାଁରୁ ବାହାରୁଛୁ ନାଟକ କରିବା ପାଇଁ। ବଡ଼ମା ନରସିଂହପୁରରେ ନାଟକ ଅଛି ଆମର, ଆଉ ବାପି ଭାଇ ବସିଛନ୍ତି। ବାପି ଭାଇଙ୍କୁ କିଛି ପଦପଦ କହିବା, ଦର୍ଶକମାନେ ନିଶ୍ଚୟ ଯେମିତି ଆମ ନାଟକ ଉପଭୋଗ କରିବେ ଆସିବେ ଆମ ନାଟକ ଦେଖିବା ପାଇଁ। ଆଉ ସମସ୍ତେ ଆସି ନାଟକ ଉପଭୋଗ କରନ୍ତୁ, ଆଉ ଭୁଲିଥିଲେ ନିଶ୍ଚୟ ଆମେ କୁହନ୍ତୁ, ଆଉ ନିଶ୍ଚୟ ତାକୁ ଇଏ କରିବେ, ଘୋଷଣା କରିବେ। ଜୟ ବାବା, ଜୟ ବାବା, ବନ୍ଦ କରି ସେତିକି ଏତିକି ଆଉ ନୁହଁ। ଗୋଟେ ଆମର ବୁଲୁ ବାବୁ, ଯେ କି ଆମର ଦାଦା ବାଇକ ତବଲିଷ୍ଟି ବାଇକ ତବଲିଷ୍ଟି ବାବୁ ବସିଛନ୍ତି, ଆଉ ତାଙ୍କୁ ପଦେପଦେ କିଛି ପଚାରିବା, ସେ କିଛି ନାଟକ ବିଷୟରେ କହିବେ। ତବଲା ତ ଡେଲି ବଜୁଛନ୍ତି, କେମିତି କ'ଣ ଲାଗୁଛି ଲୁଣି ସାହିରେ? ତ ପ୍ରଥମ ଦୀର୍ଘ ସାତ ବର୍ଷ ଧରି ସେ ଅଛନ୍ତି। ନାଟକ ଭଲ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର, ଆଉ ଆଜି ଆସନ୍ତୁ ଦେଖିବା ନାଟକ। ଆଜି ପରିବେଷଣ ହେବ ଲାଗୁଛି ସଜନ୍ମ ବଡ଼ମା ନରସିଂହପୁରରେ। ଆସନ୍ତୁ ଦେଖିବା ଆଜି ନାଟକ, ଏତିକି ମୁଁ କହୁଛି, ନମସ୍କାର। ତ ସମସ୍ତ କଳାକାରମାନେ ଆସିକି ଆମର ପହଞ୍ଚିଗଲେଣି। ଆମର ସତ୍ୟବାବୁ, ଯିଏକି ମ୍ୟାନେଜର, ସତ୍ୟବାବୁ ମ୍ୟାନେଜର, ତାଙ୍କର ବାସସ୍ଥଳୀରେ ସମସ୍ତେ ପହଞ୍ଚିଗଲେଣି, ଆଉ ନାଟକ କରିବା ପାଇଁ ବି ଯିବୁ। ଦୀପୁବାବୁ ଏପଟେ ବି ରେଷ୍ଟ ନେଇଥିଲେ, ଦୀପୁବାବୁ ବାହାରି ପାରିଲେଣି। ଦୀପୁବାବୁ ଏବେ ଆମେ ବଡ଼ମା ଯିବା, କାଜଲ ବାହାରିଲେଣି ଆମର। ହଁ, କାଜଲ ବାହାରିଲାଣି, ଆମେ ବି ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ଉପରେ ରହିଲେଣି, ଆମେ ବି ସାଙ୍ଗେ ସାଙ୍ଗେ ବାହାରୁଛୁ, ଆପଣମାନେ ବି ବାହାରିକି ଆସନ୍ତୁ। ଆଣିଲ ଠାକୁର ଫଟୋ ଟୁଲିଆ ଭାଇ, ଆଉ ଆମର ଟୁଲିଆ ଭାଇ ବି ଅଛନ୍ତି। ଟୁଲିଆ ଭାଇ କ'ଣ ଦର୍ଶକମାନଙ୍କୁ ଡାକନ୍ତୁ, ନିଶ୍ଚୟ ଏମିତି ସାର। ଆଜି ଆମର ବଡ଼ମା ନରସିଂହପୁରରେ ଆଜି ଲବକୁଶ ହେବ, ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ ଆସନ୍ତୁ, ଆମର ଲବକୁଶରେ ଯିଏ ଉପଭୋଗ କରନ୍ତୁ, ଏବଂ ଆମର ମନ ଭାଇ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ଏବଂ ମିଠା ମିଠା କମେଣ୍ଟ ଜଣାନ୍ତୁ। ଜୟ ବାବାଗଡ଼ି ସାର। ଆଜି ତ ସତ୍ୟବାବୁ ମ୍ୟାନେଜର, ଯିଏକି ଆମ ଯାତ୍ରା ପାର୍ଟିର ମୁଖ୍ୟ ମାଲିକ, ନରସିଂହପୁର ନିକଟସ୍ଥ ଆମେ ଯିବୁ ଡିମିରିଆ ଗ୍ରାମ। ଯଦି ଆପଣମାନେ ବଡ଼ମା ନରସିଂହପୁର କିଏ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚୟ ଆସନ୍ତୁ ଆଉ ଡିମିରିଆ ଗ୍ରାମକୁ ଯିବା। ସେଠି ଲବକୁଶ ନାଟକ ଆମର ପରିବେଷଣ ହେବ, ଲବକୁଶ ନାଟକର ମାହୋଲ ଦେଖିବେ ଆପଣମାନେ। ଏପଟେ ଆମର କାଜଲ ଅଛନ୍ତି, ଦେଖିଦେବା ଟିକେ କାଜଲଙ୍କୁ। ଯାତ୍ରା ତାଙ୍କର ହିରୋଇନ୍ ଆମର କାଜଲ, ଆଉ ତ ସମସ୍ତେ ରାତି ଅନୁଯାୟୀ ଭାଇ ରେଷ୍ଟ ନେଇଥିଲୁ, ବର୍ତ୍ତମାନ ବାହାରି ଯାଉଛୁ ଆମେ ନାଟକ କରିବା ପାଇଁ। ଦର୍ଶକମାନେ ଆପଣ ନିଶ୍ଚୟ ଚାଲନ୍ତୁ ଆଉ ଡିମିରିଆ ଗ୍ରାମରେ ନାଟକଟି ଦେଖନ୍ତୁ। ଆସ ଆସ ଆସ, ଯଶୁକୁଡ଼ା ଭାଇ ଆମର ଚଢ଼ି ଯାଆନ୍ତୁ, ଯଥାଶୀଘ୍ର ସତ୍ୟବାବୁଙ୍କର ଗାଡ଼ି ବାହାରିଲେ ତାଙ୍କ ନିଜ ବାସସ୍ଥଳୀରୁ। ବର୍ତ୍ତମାନ ବାହାରିଲୁ ଲୁଣିସାରୁ ବଡ଼ମ୍ବା, ଆମର ଭାଇମାନେ ବସିଛନ୍ତି ଏପଟେ, ସିଲୁ ଭାଇ, ଚନ୍ଦନ ଭାଇ, ତା'ପରେ ବାବୁ ଭାଇ ବସିଛନ୍ତି, ଏପଟେ ସମସ୍ତ କଳାକାରମାନେ ବସିଛନ୍ତି। ନାଚୁ ଟୁକୁ ବାବୁ ଆମର ଚଳିଲେ ଦେଖନ୍ତୁ, ଚାଲିଲୁ ଆମେ ଯାତ୍ରା, ତ ମୁଁ କହିସାରିଲିଣି ବଡ଼ମ୍ବା ନରସିଂହପୁର ନାଟକ ଫୁଲ।
Rasta, petrol pump bahar jalan petrol porti kisah sempuran bahar itu, apa yang kita pada ada dasar itu bodoh banget jauh jam. Kalau dasar itu, Halo, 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 halo,